ଖୁସିରେ ଖୁସିରେ ପାଠପଢ଼ା। ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ ଆଦାନୀ ଫାଉଣ୍ଡେସନ ସହ ମିଶି ଏକ ପ୍ରୋଗ୍ରାମ ଚଳାଇ ଆସୁଛନ୍ତି, ଯାହାର ନାଁ ହେଲା ଉତ୍ଥାନ, ଯାହା କୋଭିଡ-19 ମହାମାରୀ ସମୟରେ ମ୍ୟୁନିସିପାଲିଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଗ୍ୟାପ୍ ପୂରଣ କରୁଛି। ପ୍ରୋଗ୍ରାମର ଅଂଶସ୍ୱରୂପ ଆଦାନୀ ଫାଉଣ୍ଡେସନ ଗ୍ରେଟର ମୁମ୍ବାଇର ମ୍ୟୁନିସିପାଲ କର୍ପୋରେସନର 32ଟି ସ୍କୁଲ ଚିହ୍ନଟ କରିଛି, ଯେଉଁଠି ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, ଯାହା ସ୍ୱାକ୍ଷରତା ଓ ସଂଖ୍ୟା ମଧ୍ୟରେ ମଧ୍ୟ ଶୂନ୍ୟସ୍ଥାନ ପୂରଣ କରିବାରେ ଲାଗିଛି। ଏକ ସ୍ୱେଚ୍ଛାସେବୀ ଟିମ୍ ଏବଂ ଶିକ୍ଷକମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଦିଆଯାଉଛି, ଯେଉଁଠି ସେମାନଙ୍କୁ ଶିକ୍ଷାଦାନର କୌଶଳ ସବୁ ଶିକ୍ଷା ଦିଆଯାଉଛି। ଏ କାର୍ଯ୍ୟକ୍ରମ ଗ୍ରେଟର ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନର ଆଖପାଖ ଅଞ୍ଚଳର ଆହୁରି 60ଟି ସ୍କୁଲରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଏ ବର୍ଷ ଉତ୍ଥାନ ପ୍ରୋଗ୍ରାମରେ ପିଲାମାନଙ୍କୁ ନେଇ ଜାଲୋସ 2022 ନାମକ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 31ଟି ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ନାଟକ, ପେଣ୍ଟିଂ, ସଙ୍ଗୀତ ଆଦି ବିଷୟ ରହିଥିଲା। ପରେ ଏହି ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀ ଏବଂ ଉତ୍ଥାନ ସହାୟକମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉତ୍ଥାନ ବ୍ୟତୀତ ଆଦାନୀ ଫାଉଣ୍ଡେସନ ପକ୍ଷରୁ ବସ୍ତି ଅଞ୍ଚଳର ମହିଳାମାନଙ୍କ ପାଇଁ ଆଉ ଏକ ନୂଆ ଯୋଜନା ସ୍ୱାଭିମାନ କାମ କରୁଛି। ଏ କାର୍ଯ୍ୟକ୍ରମ ଦ୍ୱାରା ମହିଳାମାନଙ୍କୁ ନେଇ ସ୍ୱୟଂସହାୟକ ଗୋଷ୍ଠୀ ତିଆରି କରାଯାଇ ମହିଳାମାନଙ୍କୁ ଅର୍ଥ ସଞ୍ଚୟ ଉପରେ ଶିକ୍ଷା ଦିଆଯାଉଛି ଏବଂ ସଞ୍ଚୟ ଅର୍ଥକୁ ବ୍ୟବସାୟରେ ବିନିଯୋଗ ପାଇଁ ପ୍ରଶିକ୍ଷଣ ଦିଆଯାଉଛି। ଏହାସହ ମହିଳାମାନଙ୍କୁ ସଫେଇ ଉପକରଣ, କ୍ୟାଣ୍ଡେଲ ତିଆରି, ମସଲା, ଇମିଟେସନ ଜୁଏଲେରୀ ଏବଂ ଆହୁରି ଅନେକ ସାମଗ୍ରୀ ତିଆରି ପାଇଁ ଶିକ୍ଷା ଦିଆଯାଉଛି। 1996 ପ୍ରତିଷ୍ଠା ହୋଇଥିବା ଆଦାନୀ ଫାଉଣ୍ଡେସନ ଦେଶବ୍ୟାପୀ 16 ରାଜ୍ୟ ଏବଂ 2409 ଗାଁରେ କାମ କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।